ସ୍କୁଲ ଯାଉଥିଲା ପୁଅ, କିନ୍ତୁ ହଠାତ୍ ଏମିତି କିଛି ହେଲା ଯେ ପୁଅ ସ୍କୁଲ ବଦଳରେ ଗଲା ହସ୍ପିଟାଲ। ଘରୁ ଭଲରେ ବାହାରିଥିବା ପୁଅ ହଠାତ୍ ରାସ୍ତାରେ ହେଇଗଲା ଅଚେତ। ହେଲେ କେମିତି, କାହିଁକି, ଆଉ କେଉଁ ପରିସ୍ଥିତିରେ ଅଚେତ ହେଲା ପୁଅ, ବାଟରେ ତା ସହିତ କ'ଣ ଏମିତି ଘଟିଲା, କାହିଁକି ପୁଅ ହସ୍ପିଟାଲ ଗଲା, ଏମିତି ଅନେକ କଥା ଉଙ୍କି ମାରୁଛି ପରିବାର ଲୋକଙ୍କ ମନରେ। ଦେଖନ୍ତୁ ଆମ୍ବୁଲାନ୍ସ ଭିତରୁ ବାହାରୁଥିବା ଏ ପିଲାଟିକୁ, ଦଶମ ଶ୍ରେଣୀରେ ପାଠ ପଢ଼େ। ସେଦିନ ବି ସେ ସାଇକେଲ ନେଇ ଯାଉଥିଲା, ହେଲେ ବାଟରେ ସେ ପରିସ୍ରା କରିବାକୁ ଅଟକିଲା, ଆଉ ତାପରେ ତା ସହ କିଛି ଏମିତି ଘଟଣା ଘଟିଲା ଯାହା ସବୁ ଅଭିଭାବକଙ୍କ ମନରେ ଭୟ ଖେଳାଇଦେବ, ନିଜ ପିଲାର ସୁରକ୍ଷାକୁ ନେଇ ଚିନ୍ତା ହେବ। ପୁଅର ଏପରି ଅବସ୍ଥା ଦେଖି ବାପା ମାଆଙ୍କ ସହିତ ସମସ୍ତେ ଚିନ୍ତାରେ। ଆମ ପୁଅ ପୁଣି କାହାର କ'ଣ କଲା, ତାକୁ କିଏ କାହିଁକି ଏମିତି କଲା? ବୋଲେ ମୁଇଁ ବୋଲିକି ପଢି ନାଇଁ ଯାଏ ବୋଲେ ନା ଇଏ ବୋଲେ ମୁଁ ପଢି ଯାଏ ବୋଲି କାରଣ ହଉଛି ଯୋଜନା କିଛି ନାହିଁ ବୋଲେ ଏଥର ଗଲା ସାଇକେଲ ଧରିକି ସେ ପଢିଗଲା। ପଢି ଯାଉଥିଲା ବାଟରେ କର୍ଣ୍ଣର ଆମ୍ବୁରେ ଅଛି ଆଜ୍ଞା, ସେ ଯାହା କହୁଥିଲା ସେନେ କାଁ କଲେ କି ନାଇଁ ଯେତେବେଳେ ସାଇକେଲ ଠିଆ କରିକି ସେ ଆମର ପରିସ୍ରା କଲା, ପରିସ୍ରା କଲାକୁ ଚାରି ପାଞ୍ଚ ଜଣ ତାକୁ ଧରି ପକେଇକିରି ଇଞ୍ଜେକ୍ସନ୍ କି କାଣ ବିଷା ଜିନିଷ ଦେଲେ, ଜିନିଷ ଦେଲା ପରେ ତାପରେ ସେ ପଡ଼ିଗଲା। ସେ ନିଜେ ଆସିକି ସେ ଆମ୍ବୁଲାନ୍ସକୁ ଫୋନ୍ କରିକି ସେ ନିଜେ ଅଧା ବାଟେ ଆମର ଘର ପାଖରେ ଆସିକିରି ରୋଡ଼ ଉପରେ ପଡ଼ିଲା। ତାପରେ ସେଟା ଆମର ଭାଇ ବୋଉ ଥିଲେ, ସେମାନେ ଯେତେବେଳେ ଦେଖିଲେ ତାକୁ ନେଇକି ଘରକେ ଗଲେ, ଘରକେ ଗଲେ ମୁଁ ତ ଘରେ ଥିଲି। ତାପରେ ଏଥର ଆମ୍ବୁଲାନ୍ସ ଗାଡ଼ି ଗଲା, ଗାଡ଼ି ଯାଇକି ସେଟା ଧରିକି ଆମେ ଆସିଲୁ। କୌଣସି ନାହିଁ ତାଙ୍କୁ ପଚାରିଲେ ଯେ ଜଣା ପଡ଼ିବ ଆଜ୍ଞା। ତେବେ ଆସନ୍ତୁ ଜାଣିବା ସେଦିନ ସ୍କୁଲ ଯିବା ବାଟରେ ତା ସହିତ କ'ଣ ଘଟିଥିଲା। ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ଦଶମ ଶ୍ରେଣୀ ଛାତ୍ରକୁ ଧରି ପକାଇ ଇଞ୍ଜେକ୍ସନ୍ ଦେଇଦେଲେ ପାଞ୍ଚ ଜଣ ଯୁବକ। ସବୁଦିନ ଭଳି ଆଜି ମଧ୍ୟ ତୁଳସୀକଟା ଗାଁର କାଶୀ ବାଗଙ୍କ ପୁଅ ସମ୍ବିତ ବାଗ ଗବଜର ଉଚ୍ଚ ବିଦ୍ୟାଳୟକୁ ଆସୁଥିଲା। ତେବେ ସ୍କୁଲକୁ ପହଞ୍ଚିବା ପୂର୍ବରୁ ଗବଜର ଗାଁରେ ହଠାତ୍ ପାଞ୍ଚ ଜଣ ଅଜଣା ଯୁବକ ଆସି ସମ୍ବିତକୁ ମାଡ଼ି ବସି ଏକ ଇଞ୍ଜେକ୍ସନ୍ ଦେଇଦେଇଥିଲେ, ଫଳରେ ସେଇଠାରେ ହିଁ ଅଚେତ ହୋଇଯାଇଥିଲା ସମ୍ବିତ। ଗୁରୁତର ସମ୍ବିତକୁ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ମିଶି ସୋନପୁର ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଛନ୍ତି। ଅଚେତ ସମ୍ବିତର ଏବେ ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତର। ତେବେ ଦୁର୍ବୃତ୍ତମାନେ କିଏ ଓ କାହିଁକି ସମ୍ବିତକୁ ଏଇଭଳି ଇଞ୍ଜେକ୍ସନ୍ ଦେଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏ ସମ୍ପର୍କରେ ମନମୁଣ୍ଡା ପୋଲିସର ପ୍ରତିକ୍ରିୟା ମିଳିନାହିଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସମ୍ବିତ, ସେଦିନ କ'ଣ ଘଟିଥିଲା ତାଙ୍କ ସହ, ଆଉ କେମିତି? କେତେବେଳେ କେତେବେଳେ ହଉଥିଲା ପଢ଼ିକରି ଆର କେନ ଏଇଟା ଏନ୍ତା ହେଲା? ତେବେ ଘଟଣା ଘଟିବା ପରେ ଏବେ ନିଜ ପିଲାମାନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ଯଦି ବାଟରେ ତାଙ୍କ ସହ ଏମିତି ଘଟିବ ତାହେଲେ କ'ଣ ଆଉ ବାପା ମା ତାଙ୍କ ପିଲାଙ୍କୁ ସ୍କୁଲ ପଠାଇବେନି? ନିହାତି ଭାବେ ପୋଲିସ ଏହାକୁ ଅତି ଗୁରୁତ୍ୱର ସହ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ନଚେତ ଅନ୍ୟ ପିଲାଙ୍କର ବି ସମ୍ବିତ ଭଳି ଅବସ୍ଥା ହୋଇପାରେ। କିଏ ଜାଣିଲା କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଏମିତି ଇଞ୍ଜେକ୍ସନ୍ ସେମାନେ କାହିଁକି ଦେଲେ? କିନ୍ତୁ ଗୋଟେ ବଡ଼ ବିପଦରୁ ନିଶ୍ଚିନ୍ତ ଭାବେ ରକ୍ଷା ପାଇଗଲେ ସମ୍ବିତ। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।